ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗକୁ। ଆଉ ପ୍ରତିଦିନଟି ଆରମ୍ଭ ହୋଇଥିଲା ଆମ ମା ଝିଅ ଗେଲରୁ। ଆଉ ସାଙ୍ଗମାନେ, ପଣ୍ଡା ବାବୁ ଅଫିସରୁ ଆସିଲା ବେଳେ ମୋ ରୋହି ମାଛ ନେଇକି ପଳେଇ ଆସିଥିଲେ। ତାକୁ ଭଲସେ ସଫା କରିକି ଲୁଣ ହଳଦୀ ପକେଇକି ଗୋଳେଇ ପକେଇଲି। ଆଉ ଦିନ ଦି ପରେ ମୁଁ ଆଜି ପଖାଳ କରିଥିଲି, ତା ସହିତ ମାଛ ଭଜା, ସନ୍ତୁଳା ଆଉ କାକୁଡ଼ି ଏମିତି ହେଇକି ଆମେ ଖାଇଥିଲୁ। ପ୍ରଥମେ ସ୍ୱାମୀଙ୍କୁ ଆଉ ଗୁଲୁ ମାମାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ମୁଁ ମୋର ବାଢ଼ି ନେଇ ତାପରେ ଆସିଥିଲି। ମୁଁ ମୋର ନେଇ ଆସିଲି ସଜ ପଖାଳ, ତା ସହିତ ମାଛ ଭଜା, ପିଆଜ ଆଉ ରସୁଣ ପକେଇକି ଟିକେ ମାଛକୁ ଭଲସେ ଚକଟି ଦେଲି। ତା ସହିତ କାକୁଡ଼ି, ପିଆଜ ଆଉ ଯେଉଁ ସନ୍ତୁଳା ବନେଇଥିଲି, ତାକୁ ମୁଁ ନେଇକି ପଳେଇ ଆସିଲି ବସିବା ପାଇଁ। ଆଉ ଗୁଲୁ ମାମା ବି ମୋ ସହିତ ଟିକେ ଖାଇବା ପାଇଁ ପଳେଇ ଆସିଲା। ଆଉ ଗୁଲୁ ମାମା ଏମିତି ତାର ପଖାଳ ସହିତ ତୁରାଣି ଭାରି ପସନ୍ଦ। ତାପରେ ମୁଁ ଏମିତି ହେଇକି ପେଟେ ଖାଇ ଦେଇଥିଲି। ଖାଇ ଦେଇକି ଆମେ ମା ଝିଅ ଟିକେ ସମସ୍ତେ ଶୋଇ ପଡ଼ିଥିଲୁ। ଶୋଇ ଉଠିଲା ପରେ ମୁଁ ଏଠି ରାତିରେ ଆଜି ଭାତ ବନେଇବାର ପ୍ଲାନ୍ ଥିଲା। ଆଉ ଭାତ ସହିତ ମୁଁ ମାଛ ବେସର, ତା ସହିତ ମାଛ ମୁଣ୍ଡ ପକେଇ ଗୋଟେ ଘାଣ୍ଟ ବନେଇଛି, ଆଉ ତା ସହିତ ମାଛ ଭଜା ଆଉ ଭାତ ବନେଇବି। ଆଉ ତା ସହିତ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ସକାଳେ ମୁଁ ମାଛ ତ ଭଜା କରିକି ରଖିଦେଇଥିଲି। ତାପରେ ମାଛ ଘାଣ୍ଟ ମୁଁ ଟିକେ ବନ୍ଧାକୋବି, ବୋଇତାଳୁ ଆଉ ବାଇଗଣ, ଆଳୁ ପକେଇକି ଟିକେ ଭଲସେ ଘାଣ୍ଟ ବନେଇ ଦେଇଥିଲି। ଆଉ ବନେଇ ସାରିଲା ପରେ ଗୋଲୁ ମାମା ସେଇ ଟାଇମ୍ରେ ଶୋଇଥାଏ। ମୁଁ କହିଲି ଏବେ ଫଟାଫଟ, ଏଇ ଭିତରେ ମୁଁ ଭାବିଲି ଫଟାଫଟ ରୋଷେଇ ସାରିଦେବି। କିନ୍ତୁ କ'ଣ ହବ, ସିଏ କ'ଣ ସେ ଶୋଇବ? ଯେମିତି ମୁଁ ଉଠିକି ପଳେଇ ଆସିଲେ, ମୋ ପଛେ ପଛେ ପଳେଇ ଆସିଲା। ତାପରେ ଦେଖନ୍ତୁ, ଏଠି ତାକୁ ଲଲିପପ୍ ଧରି ଦେଇଥିଲି, ସେ ଭାଉଜ ଦେଇଥିଲେ। ତାପରେ ମୁଁ ଏଠି ବସିକି ଲଲିପପ୍ ସେ ଛଡ଼ାଇକି ଖାଉଥାଏ। ତାପରେ ମୁଁ ଏଠି ମାଛ ଘାଣ୍ଟ ପରେ ମାଛ ବେସର କରିଦେଇଥିଲି। ଆଉ ମାଛ ବେସର କରିସାରିଲା ପରେ, ତାକୁ ମାଛ ତରକାରୀ ଫୁଟି ସାରିଲା ପରେ ଏଠି ମାଛ ଏଡ୍ କରିଦେଲି। ମାଛ ଏଡ୍ କରିସାରିଲା ଭିତରେ ଗୁଲୁ ମାମା ଯାଇ ବାପା ସହିତ ଏଠି ଗେଲ ହଉଛି। ତା ବାପା ଶୋଇ ଯାଇଥିଲେ, ସେ ତା ବାପା ପାଖରେ। ତାପରେ ମୁଁ ଆସିଥିଲା, ମାଛ ତରକାରୀ ରେଡି ହେଇଥିଲା। ଲାଷ୍ଟରେ ଦିଟା କଞ୍ଚା ଲଙ୍କା ପକେଇଦେଲି। ଆଉ ଭାଉଜଙ୍କ ଘରେ ଦେବା ପାଇଁ ମୁଁ ଏଠି କାଟି ଦେଇଥିଲି ମାଛ ଭଜା, ତା ସହିତ ବେସର, ଘାଣ୍ଟ। ଏମିତି ହେଇକି ମୁଁ ଭାଉଜ ଘରେ ଯାଇକି ଦେଇକି ପଳେଇ ଆସିଲି। ଆସିଲା ଭିତରେ ଟିକେ ବସିଥିଲି। ତାପରେ ପଣ୍ଡା ବାବୁ ଉଠି ଯାଇଥିଲେ ନିଦରୁ। ଗୁଲୁ ମାମା ଯେମିତି ଦେଖିଲା ତା ପାପା ଉଠିଛି, ଦୌଡ଼ିକି ପଳେଇଲା। ତାପରେ ସେ ବି ଆସିକି ଏଠି ବସିଥିଲେ। ଆଉ ତାପରେ ଏଠି ଗୁଲୁ ମାମା ତାଙ୍କର ବାପା ଆଉ ଝିଅର ଟିକେ ଖେଳ ଚାଲିଥିଲା। ଆଉ ଖେଳ ଚାଲିବା ଭିତରେ ମୁଁ ପଳେଇଥିଲି ଚା ବନେଇବା ପାଇଁ। ଯେମିତି ମୋର ଚା ରେଡି ହେଇଗଲା, ତାଙ୍କ ବାପ ଝିଅର ଖେଳ ଚାଲିଥିଲା, ସେଇ ଭିତରେ ମୁଁ ଚା ନେଇକି ପଳେଇ ଆସିଲି। ଆମେ ଚା ସହିତ ବିସ୍କୁଟ ଟିକେ ଖାଇ ଦେଇଥିଲୁ। ଆଉ ଆମେ ଚା ସହିତ ବିସ୍କୁଟ ଖାଇ ଦେଇଥିଲୁ। ତାପରେ ହଠାତ୍ କଲିଂ ବେଲ୍ ଆବାଜ ଆସିଲା। ଦେଖିଲା ବେଳକୁ ଭାଇ ଆସିଥିଲେ। ତାପରେ ଭାଇ ଆସିଥିଲେ, ଭାଇ ସହ ଟିକେ ଗୁଲୁ ମାମା ଗେଲ ହଉଥିଲା। ତାପରେ ରେଡି ହେଇଥିଲା ଖାଇବା, ଯେହେତୁ ସ୍ୱାମୀ ଡ୍ୟୁଟି ଯିବେ, ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତା ସହିତ ସେଠି ଗୁଲୁ ମାମାକୁ ଖୁଇ ଦେଇଥିଲି। ତାପରେ ସ୍ୱାମୀଙ୍କୁ ଜ୍ୟାକେଟ୍ ଦେଇ ଦେଇଥିଲି। ଯାହାହେଲେ ବାହାରକୁ ବାହାରିଲା ବେଳକୁ ଥଣ୍ଡା ଲାଗୁଛି। ରୁମ୍ରେ ସିନା ଥଣ୍ଡା ଲାଗୁନି, ହେଲେ ବାହାରକୁ ବାହାରିଲା ବେଳକୁ ଥଣ୍ଡା ଲାଗୁଛି। ଯେହେତୁ ସେ ରାତିରେ ଯିବେ, ମୁଁ ତାଙ୍କୁ ଜ୍ୟାକେଟ୍ ଦେଇ ଦେଇଥିଲି। ତାପରେ ସେ ତାର ପଳେଇଲେ। ତାପରେ ଆମେ ମା ଝିଅ ତାଙ୍କୁ ଟିକେ ଏଠି ପଳେଇ ଆସିଲୁ ହାଇ ବାଏ କରିବା ପାଇଁ। ଆଉ ତାକୁ ଯେହେତୁ କରିଦେଲୁ, ପଣ୍ଡା ବାବୁ ଡ୍ୟୁଟି ପଳେଇଲେ। ଆଉ ନାଇଟ୍ ସିଫ୍ଟ ଡ୍ୟୁଟି ତାଙ୍କର ଚାଲିଛି। ତାପରେ ମୁଁ ସେ ଯେମିତି ଡ୍ୟୁଟି ବାହାରି ଗଲେ, ଗୁଲୁ ମାମାକୁ ସେଠି ଗୁଲୁ ମାମାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି ବାକି ତକ କାମ କରିବା ପାଇଁ। ଖିଆପିଆ ଯେହେତୁ ସରି ଯାଇଥିଲା ସେମାନଙ୍କର, ମୁଁ ଏଠି ବାସନ କିଛି ପଡ଼ିଥିଲା, ତାକୁ ତାପରେ କାମ ସାରିକି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ମୋତେ ଆଉ ସେଗୁଡ଼ା ଖାଇବା ପାଇଁ ଇଚ୍ଛା ହେଲାନି, ଯେଉଁ ଆମିଷ ରୋଷେଇ। ଦିନରେ ଆମିଷ ଖାଇଥିଲି। ତାପରେ ମୁଁ ମୁଢ଼ି, ମିକ୍ସଚର, ଟମାଟୋ ପକେଇକି ଏମିତି ଗୋଳିକି ମୋର ଖାଇଦେଲି। ଖିଆପିଆ ସରିକି ଆମେ ମା ଝିଅ ପଳେଇ ଆସିଲୁ ଶୋଇବା ପାଇଁ। ଆଉ ସାଙ୍ଗମାନେ, ଆଜିର ଦିନଟିକୁ ଆମେ ଏଇଠି ଏମିତି ଶେଷ କଲୁ। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାଇବି ଆପଣଙ୍କ ସହ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।